ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଭାରତରେ ଏମିତି ଗୋଟିଏ ମନ୍ଦିର ଅଛି, ଯେଉଁଠାରେ ଭଗବାନ ନିଜେ ଭକ୍ତମାନଙ୍କ ପାଖକୁ ଆସନ୍ତି? ଏହା ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯାହା 800 ବର୍ଷରୁ ଅଧିକ ପୁରୁଣା। ଏହି ମନ୍ଦିର ସବୁଠାରୁ ବଡ଼ ରହସ୍ୟ ହେଉଛି ନୀଳଚକ୍ର। ପୁରୀର କେଉଁଠାରୁ ଦେଖିଲେ ମଧ୍ୟ ଏହା ସବୁବେଳେ ଆପଣଙ୍କ ଦିଗକୁ ଥିବା ପରି ଲାଗେ। ଆଉ ଆଶ୍ଚର୍ଯ୍ୟ କଥା, ମନ୍ଦିର ଉପରେ କେବେ ପକ୍ଷୀ ଉଡ଼ୁଥିବା ଦେଖାଯାଏ ନାହିଁ। ଏଠାର ମହାପ୍ରସାଦ ମଧ୍ୟ ବହୁତ ବିଶେଷ। ସାତଟି ହାଣ୍ଡିକୁ ଗୋଟେ ଉପରେ ଗୋଟେ ରଖି ରନ୍ଧାଯାଏ, ଆଉ ସବୁଠାରୁ ଉପର ହାଣ୍ଡି ପ୍ରଥମେ ପ୍ରସ୍ତୁତ ହୋଇଯାଏ। ସବୁଠାରୁ ପ୍ରସିଦ୍ଧ ହେଉଛି ରଥଯାତ୍ରା, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତ ଭଗବାନଙ୍କ ରଥ ଟାଣିବାକୁ ଆସନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ଭକ୍ତିର ସହିତ ଯେଉଁମାନେ ଜଗନ୍ନାଥଙ୍କୁ ଡାକନ୍ତି, ସେମାନଙ୍କର ମନୋକାମନା ପୂରଣ ହୁଏ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।